ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଜଙ୍କିଆ ଗଡ଼ସେଇଠାରେ ପଞ୍ଚୁଦୋଳ ଯାତ୍ରା ମହା ଆଡ଼ମ୍ବର ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାର ପରମ୍ପରା ଓ ରୀତିନୀତି ଅନୁଯାୟୀ ପ୍ରଭୁ ଶ୍ରୀ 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 ଇନ୍ଦ୍ରେଶ୍ୱର ଦେବ ଓଲ୍ ବେଦ୍ରପଡ଼ାରୁ ଦୋଳ ମାଧ୍ୟମରେ ଭକ୍ତଙ୍କ କାନ୍ଧରେ ବିରାଜମାନ ଓ ହେରିବୋଲ ହୁଳହୁଳି ଓ ଶଙ୍ଖନାଦ ସାଙ୍ଗକୁ ଖୋଳତାଡ଼ରେ ପ୍ରକମ୍ପିତ ହୋଇ ଆସନ୍ତି। ଆସିବା ରାସ୍ତାରେ ଭକ୍ତମାନେ ଦୋଳ କାନ୍ଧେଇବାକୁ ଦୌଡ଼ି ଆସନ୍ତି ଏବଂ ଅନେକ ଶ୍ରଦ୍ଧାଳୁ ମଧ୍ୟ ବି ରାସ୍ତା ପାର୍ଶ୍ୱରେ ପୂଜାପୂଜି କରନ୍ତି ଏବଂ ଠାକୁର ମଧ୍ୟ ତାଙ୍କୁ ଦର୍ଶନ ପ୍ରଦାନ କରନ୍ତି। ଶ୍ରୀ ଇନ୍ଦ୍ରେଶ୍ୱର ଦେବଙ୍କ କଥା ଅଛି ଯେ ଇନ୍ଦ୍ରଙ୍କୁ ପରାସ୍ତ କରିଥିବାରୁ ସେ ଇନ୍ଦ୍ରେଶ୍ୱର ସୂକ୍ଷ୍ମରେ ବୁଝିଲେ। ଇନ୍ଦ୍ରବାଦକୁ ଜିତିଛି ଅଜିତ ଇନ୍ଦ୍ର, ସେ ହେଉଛନ୍ତି ଇନ୍ଦ୍ରେଶ୍ୱର। ଶ୍ରୀ ଇନ୍ଦ୍ରେଶ୍ୱର ଦେବ ପଞ୍ଚୁଦୋଳରେ ଥାନାପତି ହୋଇ ବିରାଜମାନ କରନ୍ତି। ଉକ୍ତ ପଞ୍ଚୁଦୋଳରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ପାରମ୍ପରିକ ରୀତିନୀତି ଅନୁଯାୟୀ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁମାନେ ଠାକୁରଙ୍କ ଉପବାସ କରନ୍ତି। କଥା ଅଛି ଠାକୁରଙ୍କୁ ଯିଏ ଯାହା ମାନସିକ କରି ମାଗେ ତାହା ପୂର୍ଣ୍ଣ ହୁଏ। ଏହି ପଞ୍ଚୁଦୋଳ ଏହି ଅଞ୍ଚଳର ଏକ ବିରାଟ ପର୍ବ ଏବଂ ଏହି ଦିନ ଉକ୍ତ ଯାତ୍ରାରେ ଅନେକ ଦୋକାନ ବଜାର ଅତ୍ୟନ୍ତ ଜାକଜମକରେ ପଡ଼େ। ବ୍ୟୁରୋ ରିପୋର୍ଟ, ଅପଡେଟ୍ ହିନ୍ଦୁସ୍ତାନ।